ନମସ୍କାର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆପଣମାନେ ଇଟା, ସିମେଣ୍ଟ, ବାଲିର ଘର କରିଛନ୍ତି, ନଡ଼ା ଛପରର ଘର ଦେଖିଛନ୍ତି। ପିଲାବେଳେ ଆମେମାନେ ବାଲି ଘର, ତାସ ଘର କରି ଖେଳ ଖେଳିଛୁ। ଆଜି ଆମେ ଏଭଳି ଏକ ଘର ଆପଣଙ୍କୁ ବୁଲେଇ ନେବୁ, ଯେଉଁ ଘରେ ପଶିଗଲେ ଚାରି ପାଖରେ ଖାଲି ଜ୍ଞାନ ହିଁ ଜ୍ଞାନ ଦେଖାଯାଇଥାଏ। ଆଉ ସେହି ଘର ଶହ ଶହ ପରିବାରର ବାସିନ୍ଦା ସେଇ ଘରେ ବାସ କରନ୍ତି। ସେଇ ଘରର ପ୍ରତିଷ୍ଠାତା ହେଉଛନ୍ତି ଆଜି ଆମର ଅତିଥି। ଆସନ୍ତୁ ଶୁଣିବା ସେଇ ବହି ଘର ପ୍ରତିଷ୍ଠାତାଙ୍କ ମୁହଁରୁ ଯେ ବହି ଘର ପ୍ରତିଷ୍ଠା କରିବା ପଛରେ ଉଦ୍ଦେଶ୍ୟ କ'ଣ। ନମସ୍କାର, ପ୍ରଥମେ ଟିକେ ଆପଣଙ୍କ ପରିଚୟ ଦେବେ। ମୁଁ ଅଭୟ ଦାସ। ମୁଁ ସାହିତ୍ୟ କରେ, କିଛି ଲେଖାଲେଖି କରେ, ସାମାଜିକ ସଂଗଠନରେ ମଧ୍ୟ କାମ କରେ। ସମାଜ ସେବାରେ ମୋର ରୁଚି ଅଛି। ଏଇ ସମାଜ ସେବା ଆଉ ଏଇ ବହି ଘରକୁ ନେଇ ଆପଣଙ୍କର ମାନେ ଜୀବନ ଶୈଳୀ ନା କିଛି ପ୍ରଫେସନ କିଛି କରନ୍ତି? ମୋର ଗୋଟେ ପ୍ରଫେସନ ଥିଲା। ମୁଁ ଟେକ୍ସଟାଇଲ ଇଞ୍ଜିନିୟରିଂ କରିବା ପରେ ଟେକ୍ସଟାଇଲ ମିଲରେ ମୁଁ ମାତ୍ର 3-4 ବର୍ଷ ଚାକିରି କରିଥିଲି। କିନ୍ତୁ ଚାକିରି ମୁଁ ଛାଡ଼ି ଗୋଟେ ନିଜେ କିଛି ନିଜସ୍ୱ ବୃତ୍ତି ଅବଲମ୍ବନ କରିବା ପାଇଁ ମୁଁ ପୁସ୍ତକ ପ୍ରକାଶନ ଏବଂ ସାମ୍ବାଦିକତା କ୍ଷେତ୍ରରେ ପ୍ରବେଶ କଲି ଏବଂ ସେଠି ପୁସ୍ତକ ବିକ୍ରୟ ଏବଂ ପୁସ୍ତକର ଯେଉଁ ପ୍ରକାଶନ ଏବଂ ଲାଇବ୍ରେରୀ ଆମେ ଗୋଟେ କରିବା ପାଇଁ ଚେଷ୍ଟା କରିକି ଏଇ ଯେଉଁ ବହିର ବୈକୁଣ୍ଠ ବହି ଘର ତିଆରି କରିଛୁ। ପରିବାର ପ୍ରତିପୋଷଣ କରିବା ପାଇଁ ଚାକିରି ନିହାତି ଆବଶ୍ୟକ। ଆପଣ ଚାକିରି ଛାଡ଼ି ବହି ଘର କରିବା ପଛରେ ଉଦ୍ଦେଶ୍ୟଟା କ'ଣ? ଏ ସମସ୍ତେ ଚାକିରି କରିପାରନ୍ତି ନାହିଁ। ଗୋଟେ ଅନ୍ୟର ଅଧୀନରେ ରହି ଚାକିରି କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇନଥାନ୍ତି। ମୁଁ ହୁଏତ ବୋଧହୁଏ ସେଇ ପର୍ଯ୍ୟାୟର ଜଣେ ମଣିଷ। ତେଣୁ ଚାକିରି କଲା ପରେ ମୁଁ ଜାଣିଲି ଯେ ସବୁଦିନ ଚାକିରି କରିହେବନି। ତେଣୁ ମୁଁ ଚାକିରି ଛାଡ଼ିଲି ଏବଂ ଗୋଟେ ନିଜସ୍ୱ ବ୍ୟବସାୟ ମାଧ୍ୟମରେ ମୋର ପରିବାର ପ୍ରତିପୋଷଣ ଏବଂ ନିଜସ୍ୱ ଯାହା ଯାହା ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ଚେଷ୍ଟା କଲି। ସେଇ ପାଇଁ ପୁସ୍ତକ ପ୍ରକାଶନ ଏବଂ ପୁସ୍ତକ ବ୍ୟବସାୟକୁ ମୁଁ ମୋର ବୃତ୍ତି ଭାବରେ ମୁଁ ଗ୍ରହଣ କଲି। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ମୋ ଜୀବନର କିଛି ଅଂଶ ମୁଁ ଦେଇଛି, ଯାହାଫଳରେ କି ପରବର୍ତ୍ତୀ ସମୟରେ ମୁଁ କେ ବିର୍ଲା ଫେଲୋସିପ୍ ମଧ୍ୟ ସାମ୍ବାଦିକତା ପାଇଁ ପାଇଛି 1919 ମସିହାରେ। ଆପଣ ବହି ପ୍ରକାଶନ କରୁଛନ୍ତି, ପ୍ରକାଶନ ସଂସ୍ଥା ବିଦ୍ୟାଭାରତୀ ରଖିଛନ୍ତି, ତ ବହି ଘର କହିବାର ଉଦ୍ଦେଶ୍ୟ କ'ଣ? ଆମେ ଏମିତି ଘର ଦେଖିନୁ ଯେ ଆମେ ଘର ଯୋଉଠି ବି ପଶୁଛୁ, ଦେଖୁଛୁ ଖାଲି ବହି। ତେଣୁ ବହି ଘର ବୋଲି କାହିଁକି ନାଁ ଦେଲେ? ବହିକୁ ନେଇ ଯୋଉ ଘର, ସେଟା ବହି ଘର ହେଇପାରେ। ଏବଂ ସେଟା ଯେହେତୁ ଆମେ କବିତା ମନସ୍କ, ସାହିତ୍ୟ ମନସ୍କ, ସେଇଥିରୁ ଗୋଟେ ନାମଟି ବାହାରିଲା, ଯୋଉଟା କି ବହି ଘରଟା ସମସ୍ତଙ୍କୁ ନିଜର ନିଜର ଲାଗିବ। ତେଣୁ ମୁଁ ସେଇ ଉଦ୍ଦେଶ୍ୟରେ ବହି ଘର ନାମଟି ରଖିଲି। ପୁସ୍ତକାଳୟ ଏବଂ ପୁସ୍ତକ ବିକ୍ରୟ କେନ୍ଦ୍ର ବହି ଘର। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ସମସ୍ତଙ୍କୁ ଛୁଇଁଲା ଭଳି ନାମ। ପୁଣି ଏଠିକି ଯୋଉମାନେ ଆସୁଛନ୍ତି ବହି ନବା ପାଇଁ କିମ୍ବା ବହି ପଢିବା ପାଇଁ, କିଛି ବହି ଚର୍ଚ୍ଚା କରିବା ପାଇଁ, ନିଶ୍ଚିତ ଭାବେ ସେମାନେ ଏଇ ଘରର ପରିବାର ସଦସ୍ୟ। ତେଣୁ କେମିତି ଖୁସି ଲାଗେ? ଏଇ ଯୋଉ ପୁସ୍ତକ ବ୍ୟବସାୟ ଏବଂ ପୁସ୍ତକର ପ୍ରକାଶନ, ଗୋଟେ ପରେ ଗୋଟେ ବହି ବାହାରିବ, ସେଟା ବହୁତ ଖୁସି ଲାଗେ। ଯେମିତି ଅନ୍ୟ ଯେକୌଣସି ଗୋଟେ ସୃଷ୍ଟି କଲେ ମଣିଷକୁ ଆନନ୍ଦ ଲାଗେ, ଗୋଟେ ପ୍ରକାଶକ ମଧ୍ୟ ତାର ଗୋଟେ ବହି, ଅନ୍ୟ ଲେଖକର ବହି ହଉ ବା ନିଜର ବହି ହଉ, ତାକୁ ଲେଖିବା ପରେ ତାକୁ ପ୍ରକାଶନ କଲେ ବା ଅନ୍ୟମାନଙ୍କ ପାଇଁ ତାକୁ ପରିବେଷଣ କରିପାରିଲେ ସେଟା ଗୋଟେ ବହୁତ ଆନନ୍ଦ ଦିଏ। ତେଣୁ ମୁଁ ଏଇ ଯୋଉ ବ୍ୟବସାୟଟି କରିବା, ଏଇ ବୃତ୍ତିଟିକୁ ଆପଣେଇ ମୁଁ ବହୁତ ଆନନ୍ଦିତ। ଏବଂ ଆଉ ଗୋଟେ କଥା ହେଲା, ୟା ଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେଉଛନ୍ତି। ଅନେକ ଲୋକଙ୍କ ପାଖରେ ଅନେକ ପ୍ରକାର ସ୍ୱପ୍ନ ଅଛି, କିନ୍ତୁ ବହିକୁ ନେଇ ଗୋଟେ ଏଇ ଯୋଉ ସ୍ୱପ୍ନ ଦେଖିବା, ତାକୁ ସଂସାର କରିବା, ବହି ଘର, ଗୋଟେ ବହିର ବୈକୁଣ୍ଠ ଗୋଟେ ତିଆରି କରିବା ପାଇଁ ଯୋଉ ମନରେ ଯୋଉ ଅଭିଳାଷ, ଯାହା ମୋ ମନରେ ସୃଷ୍ଟି ହେଇଛି, ସେ ପାଇଁ ମୁଁ ଭଗବାନଙ୍କୁ ବରଂ ଧନ୍ୟବାଦ ଦେବି ଯେ ମତେ ଏଇଭଳି ଏକ ମାନସିକତା ଦେଇ ସେ ପୃଥିବୀକୁ ଆଣିଛନ୍ତି। ଏଠି ମିଳେ, ମାନେ ଏଇ ଘର ଭିତରେ ଆମେ ଦେଖିବାକୁ ପାଉ ଯୋଉ ବହୁତ ବହି ଅଛି, କୋଉ କୋଉ ବହି ମିଳେ ଆଉ ଆପଣଙ୍କ ପ୍ରକାଶନର ବହି ଏଠି କ'ଣ ଅଛି? ହଁ, ବହିର ସଂସାର ତ ବହୁତ ବ୍ୟାପକ। ସମଗ୍ର ପୃଥିବୀରେ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ସଂଖ୍ୟାରେ ବହି ସୃଷ୍ଟି ହେଇଛି। ଏଠି ସାଧାରଣତଃ ଆମ ପ୍ରକାଶନର ବହି ସହିତ ଅନ୍ୟ ପ୍ରକାଶକମାନଙ୍କର ବହି ଏବଂ ପାଠ୍ୟ ପୁସ୍ତକ ମଧ୍ୟ କିଛି ରହିଛି ଏବଂ ଭବିଷ୍ୟତରେ ଆମେ ତାକୁ ଆଉ ଟିକେ ବ୍ୟାପକ କରିବୁ, ଅଧିକ ସଂଖ୍ୟାରେ ରଖିବୁ। ଇଂରାଜୀରେ ମଧ୍ୟ, ହିନ୍ଦୀରେ ମଧ୍ୟ ବହି ରହିଛି। ଏବଂ ୟା ସହିତ ଆମେ ଗୋଟେ ପାଠାଗାରର ମଧ୍ୟ ଆରମ୍ଭ କରିଛି, ଶୁଭାରମ୍ଭ ହେଇଛି। ଏଠି ମଧ୍ୟ ଯେଉଁମାନେ ପଢ଼ିବା ପାଇଁ ତାଙ୍କ ନିଜ ଘରେ ଅନୁକୂଳ ସମୟ ନାହିଁ, ଅନୁକୂଳ ପରିସ୍ଥିତି ପରିବେଶ ନାହିଁ, ସେମାନେ ଏଇଠି ଆସିକି ପଢ଼ିପାରିବେ। ଏବଂ ୟା ପରେ ପରେ ଆମେ ଇଣ୍ଟରନେଟ୍ ୱାଇଫାଇର ବ୍ୟବସ୍ଥା କରିବୁ, କାରଣ ବହିଟା ଆଜିକାଲି ଗୋଟେ ଫିଜିକାଲ ବହି ସହିତ ଗୋଟେ ଭର୍ଚୁଆଲ ବହିର ୱାର୍ଲଡ ବା ପୃଥିବୀଟା ରହିଛି, ତା ସହିତ ମଧ୍ୟ ସେମାନେ ପରିଚିତ ହେଇପାରିବେ। ମୋଟାମୋଟି ଭାବରେ ଗୋଟେ ବହି ସହିତ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଛାତ୍ରଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଅଧିକରୁ ଅଧିକ ପରିଚିତ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ ହେଇଛି। ଏଥିରେ ଆମ ପ୍ରକାଶନ ସଂସ୍ଥା, ଯୋଉଟା କହିଲି ବହି ଘର ଏବଂ ବିଦ୍ୟାଭାରତୀର ଅନେକ ଗୁଡ଼ିଏ ଉପାଦେୟ ବହି ପ୍ରକାଶ ପାଇଛି। ତା ଭିତରେ ଗୋଟେ ଅତି ମୂଲ୍ୟବାନ ବହି ଅଛି ଯେ ତା ନାମ ହେଉଛି ନିର୍ବାଚିତ ଫକୀରମୋହନ। ଫକୀରମୋହନକୁ ନେଇକରି 4ଟା 5ଟା ଭଲ ପ୍ରବନ୍ଧ, ମନୋଜ ଦାସଙ୍କ ଠାରୁ ସର୍ବେଶ୍ୱର ଦାସଙ୍କ ପର୍ଯ୍ୟନ୍ତ ବହୁତ ଭଲ ପ୍ରବନ୍ଧ ମଧ୍ୟ ଏଥିରେ ସ୍ଥାନିତ ହେଇଛି। ଏହା ଛାଡ଼ି ଆମେ ବନଜ ଦେବୀଙ୍କର ଏବଂ ଆମେ ଅନ୍ୟାନ୍ୟ ବହୁ ଲେଖକଙ୍କର, ବଡ଼ ବଡ଼ ଲେଖକଙ୍କର ମଧ୍ୟ ପୁସ୍ତକ ପ୍ରକାଶ ଆମେ କରିଛୁ। ବିଜ୍ଞାନ ଉପରେ ନୃସିଂହ ଚରଣ ନାୟକଙ୍କର, ଶରତ ଚନ୍ଦ୍ର ମିଶ୍ରଙ୍କର, ଏବଂ ୟାକୁ ଛାଡ଼ିକିରି ଆମେ ଟେକ୍ସଟ ବୁକ୍ ଜାତୀୟ ବହି କିଛି ମଧ୍ୟ ପ୍ରକାଶ କରିଛୁ। ଏସେ ଏବଂ ଗ୍ରାମାର ଏଇ ଜାତୀୟ ବହି ମଧ୍ୟ ଆମେ ପ୍ରକାଶ କରିଛୁ। ଅନେକ ଛୋଟ ଛୋଟ ବହି ଶିଶୁମାନଙ୍କ ପାଇଁ ଆମେ ପ୍ରକାଶ କରିଛୁ। ଆମ ପ୍ରକାଶିତ ଯେଉଁ ମାଣିକ ପୁସ୍ତକ ଶିଶୁ ସାହିତ୍ୟ ଉପରେ, ସେ ମଧ୍ୟ ଗୋଟେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ଯାହାକୁ ଲେଖିଛନ୍ତି ଲକ୍ଷ୍ମୀଧର ମହାନ୍ତି, ଯିଏକି ମାଳାକାର ନାମରେ ପରିଚିତ। ତାଙ୍କର ପ୍ରାୟ 12ଟି ଗଳ୍ପ ଏଠି ପ୍ରକାଶ ପାଇଛି। ତ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କର ଗୋଟେ କବିତା ବହି ମଧ୍ୟ ପ୍ରକାଶ ପାଇଛି। ଏମିତି ଆମର ପ୍ରାୟ 200 ରୁ ପ୍ରାୟ 220-22ଟି ବହି ଏପର୍ଯ୍ୟନ୍ତ ପ୍ରକାଶ ପାଇଛି। ପରିବାରରେ କିଏ ଅଛନ୍ତି? ମୋର ସହଧର୍ମିଣୀ ଅଛନ୍ତି ମଞ୍ଜୁଲତା ବଳ। ସେ ମଧ୍ୟ ସାହିତ୍ୟ ସହିତ ସମ୍ପର୍କିତ ଏବଂ ସେ ମଧ୍ୟ ବହି ଘରର ପ୍ରକୃତରେ ପରିଚାଳିକା ସେ ଅଛନ୍ତି। ବିଦ୍ୟାଭାରତୀ ଯୋଉଟାକି ମୁଁ ତାକୁ ପରିଚାଳନା କରେ, ଏବଂ ମୋର ଝିଅଟିଏ ପୁଅଟିଏ। ପୁଅ ସେ ପଢ଼ୁଛି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଭୁବନେଶ୍ୱରରେ, ସେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ ସେ ଗ୍ରାଜୁଏସନ୍ କୋର୍ସ କରୁଛି। ଆଉ ଏବଂ ଝିଅ ଯିଏକି ନିକଟରେ ନେଦରଲ୍ୟାଣ୍ଡରୁ ଅର୍ବାନ୍ ଆଣ୍ଡ ରିଜନାଲ ପ୍ଲାନିଂରେ ମାଷ୍ଟର୍ସ ଡିଗ୍ରୀ କରି ସେ ବର୍ତ୍ତମାନ ହାଇଦ୍ରାବାଦରେ ସେ ଚାକିରି କରୁଛି। ଆପଣଙ୍କର ଏଇ ବହି ଘରର କଳ୍ପନା ବା ପ୍ରକାଶନ ସଂସ୍ଥା କ୍ଷେତ୍ରରେ କେମିତି ପରିବାର ସପୋର୍ଟ କରନ୍ତି? ଏଇଟା ଗୋଟେ ଅତି ଦୁରୂହ ବ୍ୟାପାର, ଯେମିତିକି କବି ଅଭିମନ୍ୟୁ ସାମନ୍ତ ସିଂହାର କହିଥିଲେ, ବଡ଼ କଠିନ ଏ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା। କି ବହିକୁ ନେଇକରି ଗୋଟେ ସଂସାର କରିବା ଏବଂ ପରିବାର ପ୍ରତିପୋଷଣ କରିବା ଆଉ ଅଧିକରୁ ଅଧିକ ସ୍ୱପ୍ନ ଦେଖିବା ଭବିଷ୍ୟତ ପାଇଁ, ଏଇଟା ପ୍ରାୟ ସମ୍ଭବ ନୁହେଁ। କିନ୍ତୁ ଏଇଟା ଜାଣିବା ପରେ ବି ମୋର ସହଧର୍ମିଣୀ ସେ ପ୍ରଥମେ ହୁଏତ ଟିକେ ଚାହୁଁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ମୋତେ ସହଯୋଗ କରି ଆସିଛନ୍ତି। ସେ ସହଯୋଗ କରିନଥିଲେ ଏ ବହିଘର ବା ବିଦ୍ୟାଭାରତୀ ଆମେ ପ୍ରତିଷ୍ଠା କରିବା ଏବଂ ଏହାକୁ ଏତେ ବାଟ ପର୍ଯ୍ୟନ୍ତ ନେଇ ଆସିବା ସମ୍ଭବ ହେଇନଥାନ୍ତା। ଶୁଣୁଥିଲେ ଅତିଥି ଅଭୟ ଦାସଙ୍କ ମୁହଁରୁ ବହିର ମଣିଷ ସହିତ କ'ଣ ସମ୍ପର୍କ, ବହି ଘରକୁ କେତେ ଛାତ୍ରଛାତ୍ରୀ ଆସୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, କେତେ ପ୍ରକାରର ଶିକ୍ଷା ସହିତ ଜଡ଼ିତ ହେଉଛନ୍ତି, ଅନେକ ସାହିତ୍ୟିକ ଆସୁଛନ୍ତି, ପ୍ରକାଶ କରୁଛନ୍ତି ଅନେକ ସାହିତ୍ୟିକଙ୍କର ଲେଖାକୁ। ନିଶ୍ଚିତ ଭାବେ ମଣିଷ ଶିକ୍ଷା ନହେଲେ ଆଗକୁ ପାଦ ବଢ଼ିପାରିବନି। ଆମର ଆଜିର ଅତିଥି ସାହିତ୍ୟ ସହିତ ଜଡ଼ିତ ଅଛନ୍ତି, ସାହିତ୍ୟ ଚର୍ଚ୍ଚା କରୁଛନ୍ତି, ପ୍ରକାଶନ ସହିତ ସେ ଜଣେ ସାମାଜିକ କର୍ମ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ଆଉ ସେ ଅଧିକ କାର୍ଯ୍ୟ କରୁଛନ୍ତି। ସାହିତ୍ୟ ସହିତ କେବେ ଜଡ଼ିତ ହେଲେ ଆଉ ସେ ଲାଇନରୁ ଏ ଲାଇନ କେମିତି ଆପଣ ତାକୁ ମେଣ୍ଟେନ୍ କଲେ? ମୁଁ ଯେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲି ଅଷ୍ଟମ ଶ୍ରେଣୀରେ, ସେତେବେଳେ ଗୋଟେ ମୁଁ ଖବରକାଗଜରେ ଦେଖିଲି ଯେ ଏକାମ୍ର ସାହିତ୍ୟ ସଂସଦରୁ ଗୋଟେ କବିତା ପ୍ରତିଯୋଗିତା, ଗଳ୍ପ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା ହେଉଛି, ଏବଂ ମୋର ହଠାତ୍ ମୋର କାହିଁକି ଇଚ୍ଛା ହେଲା ମୁଁ ଗୋଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବି ଏବଂ କବିତା ଗୋଟେ ଲେଖିବି। ସେଇଦିନ ଆମର କ୍ଲାସରେ ପଢ଼ା ହେଇଥିଲା ଦୀପକ ବୋଲି ଗୋଟେ ହିନ୍ଦୀ କବିତା, ଆଉ ମୋତେ ସେଇଟା ଭାରି ଭଲ ଲାଗିଥିଲା। ଆମର ଗୌରାଙ୍ଗ ଦତ୍ତ ସାର୍ ସେଇ କବିତାଟି ପଢ଼େଇଥିଲେ, ମୋ ଭିତରେ ଗୋଟେ ଛାପ ସୃଷ୍ଟି କରିଥିଲା। ମୁଁ ଭାବିଲି ଯେ ଏମିତି ଗୋଟେ କବିତା ଓଡ଼ିଆରେ ମଧ୍ୟ ଲେଖାଯାଇପାରେ। ମୁଁ ପ୍ରଥମେ ତାକୁ ଓଡ଼ିଆରେ ସେଇ ଯେଉଁ ଭାବଧାରାକୁ ନେଇକି ଲେଖିଲି। ଏବଂ ମୋର ବଡ଼ ଭଉଣୀ ମୁକ୍ତିଲତା ଦାସ, ଯିଏକି ଜଣେ ଅଧ୍ୟାପିକା ଥିଲେ, ସିଏ ମୋର କବିତାଟିକୁ ଦେଖିଲେ ଏବଂ ଖୁସି ହେଲେ ଏବଂ ସିଏ ତାକୁ ଟିକେ ସର୍ଟକଟ୍ କରିକିରି ତାକୁ ଗୋଟେ ସମ୍ପାଦନା କଲା ଭଳି ତିନିଟି ଷ୍ଟାଞ୍ଜା ତାକୁ କରି ସେ କବିତାଟି ମୋତେ ଦେଇଦେଲେ। ଦେଇ କହିଲେ, ତୁ ପଠା। ସେ କବିତାଟି ହେଉଛି ଟିକି ସଳିତା। ଟିକି ସଳିତାଟି ଟିକି ତାର ବପୁ, ତଥାପି ସେ ନୁହେଁ ଟିକି। ଟିକି ଦେହେ ତାର ଭରିଛି ଅପାର ପରୋପକାର ଶକତି। ସାରା ରାତି ସିଏ ରଣ କରୁଥାଏ ଅନ୍ଧାର ସାଥିରେ ବସି, ନିଜେ ଜଳି ପର କାଳିମା ଘୁଞ୍ଚାଏ, ଶେଷେ ଲୋଟେ ହସି ହସି। ଟିକି ସଳିତାଠୁ ନେବା ଏହି ଶିକ୍ଷା, ମୁଣ୍ଡ ପୋତି ଆମେ ସବୁ। ଆମେ ଟିକି ପିଲା, ଟିକି ନୁହେଁ କେହି, ଆମେ ହିଁ ଦେଶର ପପୁ। ବାସ୍, ଏଇ କବିତାଟି ମୁଁ ଯେତେବେଳେ ଲେଖିଦେଲି ଏବଂ ପଠେଇଦେଲି ଏକାମ୍ର ସାହିତ୍ୟ ସଂସଦକୁ, ହଠାତ୍ ଦିନେ ଗୋଟେ ଶୀତ ଦିନ ଆଉ ମୁଁ ବସିଥାଏ, ଗୋଟେ ପୋଷ୍ଟକାର୍ଡ ଚିଠି ଆସିଲା ଏକାମ୍ର ସାହିତ୍ୟ ସଂସଦରୁ ଯେ ଆପଣ ଏଇ ଯେଉଁ ରାଜ୍ୟସ୍ତରୀୟ ଯେଉଁ କବିତା ପ୍ରତିଯୋଗିତାରେ ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଆପଣ ସୂଚନା ଭବନକୁ ଆସିକି ଭୁବନେଶ୍ୱରରେ ପୁରସ୍କାରଟି ଗ୍ରହଣ କରନ୍ତୁ। ସେଇଦିନ ମୋ ମନରେ ଏତେ ଆନନ୍ଦ ସୃଷ୍ଟି ହେଇଥିଲା ଯେ ମୁଁ ପୁରା ନାଚିଲି ଏବଂ ସେଇ ଯେଉଁ ମୋ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେଇଥିଲା, ପରବର୍ତ୍ତୀ ସମୟରେ ମୁଁ କିଛି ଅଧ୍ୟୟନ କଲି, ପଢ଼ାପଢ଼ିରେ ମଧ୍ୟ ମୋ ରୁଚି ବଢ଼ିଲା। ବିଭିନ୍ନ କ୍ଷେତ୍ର ସମୟରେ ପ୍ରତିଯୋଗିତାରେ ମୁଁ ଯେଉଁ ଭାଗ ନେଲି, ନୀଳଶୈଳ, ସନ୍ଧ୍ୟାତାରା ସାହିତ୍ୟ ସଂସଦ, ଏଇଭଳିଆ ବହୁତ ପ୍ରତିଯୋଗିତାର ଭାଗ ନେଉ ଏମିତି ହେଇକିରି ଗୋଟେ ସବୁଦିନିଆ ସମ୍ପର୍କ ବହି ସହିତ ମୋ ତିଆରି ହେଇଗଲା। ଆପଣ ଯେଉଁ କହିଲେ ସାମାଜିକ କର୍ମ କରନ୍ତି, କ'ଣ ସବୁ କାର୍ଯ୍ୟ କରନ୍ତି? ସାମାଜିକ କର୍ମ ଭାବରେ ମୁଁ ପୂର୍ବରୁ ଯେଉଁଟାକି ନେହେରୁ ଯୁବ କେନ୍ଦ୍ରରେ ମୁଁ ଗୋଟେ ପ୍ରତିନିଧି ଭାବରେ, ସାଂସଦ ପ୍ରତିନିଧି ଭାବରେ ମୁଁ କାର୍ଯ୍ୟ କଲି। ସେହି ସମୟରେ ମୋତେ ସମାଜ ସେବା ପ୍ରତି ମୋର ଗୋଟେ ମନରେ ଟିକେ ଆଗ୍ରହ ଜନ୍ମିଲା। ପରବର୍ତ୍ତୀ ସମୟରେ ମୁଁ ବ୍ୟକ୍ତିଗତ ସ୍ତରରେ ସମାଜକୁ ଏବଂ ସମାଜର ମଣିଷମାନଙ୍କୁ ଗୋଟେ ଅନ୍ୟ ଦୃଷ୍ଟିକୋଣରୁ ମୁଁ ଦେଖିବାକୁ ଆରମ୍ଭ କଲି ଏବଂ ଏବେ ସେଇ ଯେଉଁ ସମାଜ ପ୍ରତି ଗୋଟେ ନିଜର ଅଙ୍ଗୀକାରବଦ୍ଧ ଗୋଟେ ରହିଛି ବୋଲି ମୁଁ ଅନୁଭବ କରିବା ପରେ ତାକୁ ଗୋଟେ ସାଙ୍ଗଠନିକ ରୂପ ଦେବା ପାଇଁ ମାନବ ଅଧିକାର ସୁରକ୍ଷା ସଂସଦ ମାସ୍ ବୋଲି ଏକ ସଂଗଠନ କିଛି ବନ୍ଧୁଙ୍କୁ ନେଇକରି ମୁଁ ଆରମ୍ଭ କଲି। ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଅଂଶଗ୍ରହଣ କରିଛୁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୁଁ ବିଭିନ୍ନ ଲୋକଙ୍କୁ ଯଥାସମ୍ଭବ ସହଯୋଗ କରିବା ପାଇଁ ବ୍ୟକ୍ତିଗତ ସାହାଯ୍ୟ ସହିତ ତାକୁ ସରକାରୀ ସାହାଯ୍ୟ ବା ସାମାଜିକ ସାହାଯ୍ୟ, ସାମାଜିକ ସ୍ତରରେ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିଆସିଛି। ଅନେକ କ୍ଷେତ୍ରରେ ଲୋକ କୁହନ୍ତି ଯେ ସାମାଜିକ କର୍ମ ନାଁରେ ଏମାନେ ରାଜନୀତି କରୁଛନ୍ତି, ଏହା କ'ଣ? ଆପଣଙ୍କର ମତ କ'ଣ? ଦେଖନ୍ତୁ, ଆପଣ ଯେଉଁ କଥାଟି କହିଥିଲେ ଯେ ଗୋଟେ ଅଙ୍ଗାଙ୍ଗୀ ଭାବରେ ପରସ୍ପର ଅନୁପୂରକ ଯେ ରାଜନୀତି ଏବଂ ସମାଜସେବା, ଜଣେ ସମାଜସେବୀ ମଧ୍ୟ ପରବର୍ତ୍ତୀ ସ୍ତରରେ ସେ ରାଜନୀତିରେ ନିଜର ପାଦ ସ୍ଥାପନ କରିପାରେ ଏବଂ ରାଜନୀତିରେ ରହିକିରି ମଧ୍ୟ ଜଣେ ପିଓର ସୋସିଆଲ ୱାର୍କ ମଧ୍ୟ କରିପାରେ। ତା ପାଖରେ ସେ ପାଖରେ ଯଥେଷ୍ଟ ସୁଯୋଗ ଥାଏ। ତେବେ ସମାଜସେବା ମାଧ୍ୟମରେ ଯେଉଁମାନେ ରାଜନୀତିରେ ପ୍ରବେଶ କରିବା ପାଇଁ ଚାହାନ୍ତି, ତା ମଧ୍ୟ ଗୋଟେ ପାପ ନୁହେଁ। ସମାଜସେବା କରିବାର ଯେଉଁ ଗୋଟେ ଦାୟିତ୍ୱ ଜଣେ ନେଇଛି ଏବଂ ପରବର୍ତ୍ତୀ ସମୟରେ ସେ ରାଜନୀତି କରି ଆଉ କିଛି ତାର ଦାୟିତ୍ୱ ନିର୍ବାହ କରିବା ପାଇଁ ଚେଷ୍ଟା କରୁଛି, ସେଟା ମଧ୍ୟ କିଛି ଖରାପ କଥା ନୁହେଁ। ଆପଣ ଜଣେ ସାହିତ୍ୟିକ, ସାହିତ୍ୟ ଚର୍ଚ୍ଚା କରନ୍ତି। ସାହିତ୍ୟ ଆପଣ କ'ଣ ଦେଇଛି ଆଉ କ'ଣ ହରେଇଛି? ଗୋଟେ ଭଲ ଧାଡ଼ିଟିଏ ଜଣେ କବିଟିଏ ଲେଖିଦେଲେ ଏବଂ କିଛି ଗୋଟେ କବିତା ଲେଖିଦେଲେ, ତାକୁ ଯଦି 50ଟା ପାଠକ, 100 ଜଣ ପାଠକ ତାକୁ ପଢ଼ିଲେ, ତାର ତାରିଫ କଲେ, ସେ ଯେଉଁ ଆନନ୍ଦ ଏବଂ ସେ ଯେଉଁ ପ୍ରତିଷ୍ଠା ପରିଚୟ ପରବର୍ତ୍ତୀ ସମୟରେ ମିଳେ, ତାହା କୌଣସି ବଡ଼ ରାଜନେତା ବି ପାଇପାରେନି। କବି ଅନେକ ସମୟରେ କାଙ୍ଗାଳ ହେଇପାରେ, କିନ୍ତୁ ତା ପାଖରେ ଯେଉଁ ଧନ, ଯେଉଁ ବିତ୍ତ ସିଏ ଅର୍ଜନ କରିଥାଏ, ତାହା ଅନ୍ୟ କେହି ଅର୍ଜନ କରିପାରନ୍ତି ନାହିଁ। ହରେଇଛି କ'ଣ ସାର୍? ହରେଇଛି କହିଲେ ବୃତ୍ତିଗତ ଦିଗରୁ ଗୋଟେ ଦୁର୍ବଳ ବୃତ୍ତି ଭାବରେ ମୁଁ ଏପର୍ଯ୍ୟନ୍ତ ଏହାକୁ ଗ୍ରହଣ କରିଆସିଛି। ତେଣୁ ଆର୍ଥିକ ଦିଗରୁ ଅନେକ କିଛି ମୁଁ ହରେଇଛି। ଏଇ ବୃତ୍ତିରେ ନିଜର ବୃତ୍ତି ନିର୍ବାହ କରି ହବ, ସେଇଟା ଏବେ ଟିକେ ବିଶ୍ୱାସ ଜନ୍ମିଛି ଏବଂ କିନ୍ତୁ ତା ପୂର୍ବରୁ ଅନେକ କିଛି କଷ୍ଟ ସହିବାକୁ ପଡ଼ିଛି, ବିଶେଷ କରି ଆର୍ଥିକ ଦିଗରୁ। ସେଇଟା ସ୍ୱୀକାର କରିବାରେ କିଛି କଷ୍ଟ ନାହିଁ। ଏ ସମାଜ ଜଣେ ସାହିତ୍ୟିକକୁ ତାକୁ କୋଉ ଭଳି ଦୃଷ୍ଟିରେ ଦେଖେ? ଜଣେ ସଚ୍ଚା ସାହିତ୍ୟିକ ପ୍ରତି ସମାଜ ଯେତିକି ସମ୍ମାନ ଦେବା କଥା ଦିଏ, ସେ ଆବାହମାନ କାଳରୁ ବା ସାହିତ୍ୟ ସୃଷ୍ଟି ସମୟରୁ ଯେଉଁ ଯେଉଁମାନେ ସାହିତ୍ୟ ସୃଷ୍ଟି କରିଛନ୍ତି, କବିତା କାବ୍ୟ କବିତା ସୃଷ୍ଟି କରିଛନ୍ତି, ଗଳ୍ପ ଉପନ୍ୟାସ ସୃଷ୍ଟି କରିଛନ୍ତି, କିନ୍ତୁ ଜଣେ ସଚ୍ଚା ସାହିତ୍ୟିକ ଯାହାଙ୍କ ପାଖରେ ଛଳନା ନଥାଏ, ସେମାନେ ଅଧ୍ୟବସାୟ ବଳରେ ସାଧନା ବଳରେ ଲେଖକ ହେଇଛନ୍ତି, ତାଙ୍କୁ ସମାଜ ବହୁତ ସମ୍ମାନ ଦିଏ, ଏଟା ସମସ୍ତେ ସ୍ୱୀକାର କରିବେ। କିନ୍ତୁ ଯେଉଁମାନେ ସାହିତ୍ୟିକର ଗୋଟେ ପରିଚୟ ନେଇ ବଞ୍ଚିବା ପାଇଁ ଗୋଟେ ଚେଷ୍ଟା କରି ଆସନ୍ତି ଏବଂ ତା ପାଇଁ ବହୁତ ଫନ୍ଦି ଫିକର କରି ପୁରସ୍କାର ନିଅନ୍ତି, ପୁରସ୍କାର ଅର୍ଜନ କରନ୍ତି, ସେମାନଙ୍କୁ ହୁଏତ ସମାଜ ଟିକେ ଅଲଗା ଦୃଷ୍ଟିରେ ଦେଖିବ। କିନ୍ତୁ ସାହିତ୍ୟିକର ସମ୍ମାନ ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସମ୍ମାନ ଠାରୁ ବହୁ ଉର୍ଦ୍ଧ୍ୱରେ। ଏବେ ପ୍ରାୟ ସମସ୍ତଙ୍କ ମୁହଁରେ ଗୋଟେ ଚର୍ଚ୍ଚାର, ସମସ୍ତେ ବର୍ତ୍ତମାନ ଚର୍ଚ୍ଚା କରନ୍ତି ଯେ ସାହିତ୍ୟିକ କମ୍, ଲେଖା କମ୍, କିନ୍ତୁ ମାନପତ୍ର ପଛରେ ବହୁତ ଲୋକ ଗୋଡ଼େଇଥାନ୍ତି। ଏ କ୍ଷେତ୍ରରେ ଆପଣଙ୍କର ମତ କ'ଣ? ହଁ, ଏଇଟା ଶତକଡ଼ା 100 ଭାଗ ସତ। ଏଇଟା ଗୋଟେ ମଧ୍ୟ ଯୋଜନାବଦ୍ଧ ଭାବରେ ଅନେକ ସଂଗଠନ ଗୋଟେ ମାନପତ୍ର ବାଣ୍ଟିବା ପାଇଁ ଗୋଟେ ଗୋଟେ ଦିବସ ବ୍ୟାପୀ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେ ଲୋକ ତ ତାର ଫୁଟପ୍ରିଣ୍ଟସ୍ ବା ପଦଚିହ୍ନ କ'ଣ ସେଇଟା ସେମାନେ ବି ଜାଣିନାହାନ୍ତି। ମାନେ ଜଣଙ୍କର କେବଳ ଗୋଟେ ଅନୁରୋଧ କିଏ କରିଦେଉଛି, ଗୋଟେ ଅନୁଷ୍ଠାନ ତାକୁ ପୁରସ୍କାର ଗୋଟେ ମାନପତ୍ର ଦେଇ ଦେଉଛି, ଯାହାଫଳରେ କି ପ୍ରକୃତ ପୁରସ୍କାର ପ୍ରତି ମଧ୍ୟ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି। ତେଣୁ ଏଇ ପରମ୍ପରାଟା ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଇଛି। ମାନପତ୍ର ଏବଂ ପୁରସ୍କାର ପାଇଁ ଗୋଟେ ଲବି କରିବା ଏବଂ ଲବି କରିବା ଟଙ୍କା ଦେଇ ପଇସା ପତ୍ର ବାଣ୍ଟିକିରି ଗୋଟେ ମାନପତ୍ର ଏବଂ ପୁରସ୍କାର ହାତେଇବା, ଏ ଧରଣର ଯେଉଁ ଗୋଟେ ମାନସିକତା ସୃଷ୍ଟି ହେଇଛି ଲୋକଙ୍କ ମନରେ, ସେଟା ନିଶ୍ଚିତ ଭାବରେ ଗୋଟେ ଦୋଷାବହ କଥା, ସେଟା ନିନ୍ଦନୀୟ କଥା। ଅନ୍ୟ ଭାଷାର ସାହିତ୍ୟ ଭିତରେ ଆମ ଭାଷାର ସାହିତ୍ୟର ମାନ କେତେ? ଆମ ସାହିତ୍ୟ ଦୁର୍ବଳ ନୁହେଁ। ଆମର ଗୋପୀନାଥ ମହାନ୍ତିଙ୍କ ଠାରୁ ଜଣେ ଅତି ତରୁଣ ପିଢ଼ିର ଯେଉଁ ଲେଖକର ଲେଖା ମଧ୍ୟରେ ବହୁତ ଯେଉଁ ଅତି ଶକ୍ତିଶାଳୀ ଲେଖା ମଧ୍ୟ ସୃଷ୍ଟି ହେଇଛି। ଆମର ମହାଭାରତ, ସରଳା ଦାସଙ୍କ ମହାଭାରତ ଠାରୁ ଜଗନ୍ନାଥ ଦାସଙ୍କର ଭାଗବତ, ଏଥିରେ ଯାହା ଯେଉଁ ସାହିତ୍ୟ ଅଛି ସିଏ ତ ଅନନ୍ୟ। ତେଣୁ ମୁଁ ବି କହିପାରିବି ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଏ ସାହିତ୍ୟର ମଧ୍ୟ ମାନ କିଛି କମ୍ ନୁହେଁ। ଅନେକ କ୍ଷେତ୍ରରେ ଦେଖାଯାଉଛି ସାହିତ୍ୟ ଆଶ୍ରୟକୁ କବି କବୟିତ୍ରୀଙ୍କୁ ଡକା ହେଇଥାଏ, ବହୁ ଦୂର ଦୂରାନ୍ତରୁ କବିଟିଏ ଆସିଥାଏ ତାର ଲିଖିତ କବିତାକୁ ପାଠ କରିବା ପାଇଁ, କିନ୍ତୁ ମଞ୍ଚର ସେଠି ଗେଷ୍ଟ ଏତେ ମାତ୍ରାରେ ଥାନ୍ତି ତାଙ୍କ ଭାଷଣ ଭିତରେ କବିଟିଏ ପଢ଼ି ନପାରି ଅସନ୍ତୋଷ ହେଇ ଫେରିଯାଏ ଏବଂ ଏ ଜାଗାରେ ଦେଖାଯାଇଛି ଗାଳିଗୁଲଜ ବି ହୁଏ। ଏଥିରେ ଆପଣଙ୍କର କ'ଣ ଅନୁଭୂତି? ନାଇଁ, ଆମ ଓଡ଼ିଶାରେ ଯେଉଁଭଳି ଭାବରେ ସାହିତ୍ୟ ସଭା ହୁଏ, ସେଥିରେ ପ୍ରକୃତରେ ଯେହେତୁ ସାହିତ୍ୟର ଗ୍ରାହକ, ରସିକ ଗ୍ରାହକ ବହୁତ କମ୍, ତେଣୁ ଆମେ ଯେଉଁମାନେ କବିତା ପଢ଼ିବେ, ଯେଉଁମାନେ ସାଧାରଣ ଶ୍ରୋତା, ଯେଉଁମାନେ ଅତିଥି, ଯେଉଁମାନେ ପୁରସ୍କାର ବା ମାନପତ୍ର ପାଇବେ, ଏ ସମସ୍ତଙ୍କୁ ନେଇକିରି ଗୋଟେ 100-200 ଲୋକର ଗୋଟେ ଆମେ ଯେଉଁ ଲୋକଙ୍କୁ ଏକାଠି କରି ଗୋଟେ ସାହିତ୍ୟ ସଭା କରୁ, ସେଥିପାଇଁ ଏଇ ସମସ୍ୟାଟି ସୃଷ୍ଟି ହୁଏ। ଗୋଟେ ସାହିତ୍ୟ ସଭାକୁ ଗୋଟେ ନିରୁତା ଶ୍ରୋତାଟିଏ ମିଳିବା ଭାରି କଷ୍ଟ। ସେଇ ଦୃଷ୍ଟିରୁ ଯେ ଏଇଭଳି ଗୋଟେ ବ୍ୟବସ୍ଥା ହେଉଛି। ଆପଣ ପୁସ୍ତକ ମେଳା ଆୟୋଜନ କରନ୍ତି, ତେଣୁ ପୁସ୍ତକ ମେଳା ବାବଦରେ ଆପଣଙ୍କର ଅଭିଜ୍ଞତା କ'ଣ? ପୁସ୍ତକ ମେଳା ଗୋଟେ ସମୟରେ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଆରମ୍ଭ ହେବାକୁ ଗଲା। ସରକାରଙ୍କ ତରଫରୁ ମଧ୍ୟ ଅକ୍ଷର ନାମରେ ଭୁବନେଶ୍ୱରରେ ଯେଉଁ ବଡ଼ ପୁସ୍ତକ ମେଳା ଆୟୋଜନ କରାଗଲା, କିନ୍ତୁ ଯେତେବେଳେ କୋଭିଡ଼ ସମୟ ଆସିଗଲା, ସେ ସମୟରୁ ଗୋଟେ ପୁସ୍ତକ ମେଳା ଚାରିଆଡ଼େ ବନ୍ଦ ହେଲା ଏବଂ ସିଏ ଆଉ ଥରେ ଗୋଟେ ପିକଅପ୍ ନେବା ଭଳିଆ ସ୍ଥିତିରେ ନାହିଁ। ଏହାର ଆଉ ଗୋଟେ କାରଣ ହେଉଛି ପୁସ୍ତକ ମେଳା ଗୁଡ଼ିକ ଦିନକୁ ଦିନ ଯେଉଁମାନେ ଆୟୋଜନକାରୀ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି, କାରଣ ପାଠକ ସଂଖ୍ୟା ଯାହା ପୂର୍ବରୁ ଥିଲା, ଗୋଟେ ନିରୁତା ପାଠକଟିଏ ତା ପ୍ରିୟ ଲେଖକର ବହି କିଣି ପଢ଼ିବା ପାଇଁ ଯାଉଥିଲା, କିଛି କିଛି ଟଙ୍କାର ବହି ସେ ପୁସ୍ତକ ମେଳାରେ ନେଉଥିଲା, ସେ ସଂଖ୍ୟାଟା ଆସ୍ତେ ଆସ୍ତେ କମିଯାଇଛି, କାରଣ ଅନଲାଇନରେ କିଛି ବହି କିଛି ପାଇଯାଉଛନ୍ତି ପିଲାମାନେ ବା ପାଠକ, ଆଉ କିଛି ବହି ମଧ୍ୟ ଇଣ୍ଟରନେଟରେ ସେମାନେ ଡାଉନଲୋଡ଼ କରି ପଢ଼ି ଦେଉଛନ୍ତି, ଯାହାଫଳରେ କି ବହି କିଣିକିରି ପଢ଼ିବାର ଯେଉଁ ଗୋଟେ ଆଗ୍ରହ ଥିଲା ବା ସ୍କୋପ୍ ଥିଲା ବ୍ୟବସାୟୀମାନଙ୍କର ବହି ବିକ୍ରି କରିବାର, ସେଟା କମି କମି ଯାଉଛି। ଯଦି ସରକାର କିଛି ସ୍କିମ୍ ମାଧ୍ୟମରେ ବହି କିଣୁନଥାନ୍ତେ, ତାହେଲେ ଅନେକ ପ୍ରକାଶନ ସଂସ୍ଥା ତାର ପ୍ରକାଶନର କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ କରିସାରନ୍ତେ। ପ୍ରାୟ ବର୍ତ୍ତମାନ ସମୟରେ ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି। ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଅଭିଭାବକମାନେ ଇଂରାଜୀ ସ୍କୁଲରେ ଶିକ୍ଷାଦାନ କରୁଛନ୍ତି। ସେ ଇଂରାଜୀ ଶିକ୍ଷା ଆମ ଓଡ଼ିଆ ଭାଷାର ମାନକୁ କମାଇ ଦେଉଛି କି? ଏଟା ନିଶ୍ଚିତ ଭାବରେ ଏଥିରେ ସତ୍ୟତା ରହିଛି। ଯିଏ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବ, ସେ ତ ଓଡ଼ିଆ ଭାଷାଟାକୁ ନିଶ୍ଚିତ ରୂପେ ଗୌଣ ଭାବିବ, କାରଣ ଓଡ଼ିଆ ଶିକ୍ଷକ ମଧ୍ୟ ସେସବୁ ବିଦ୍ୟାଳୟରେ ନଥାନ୍ତି। ଯେଉଁମାନେ ବି ଥାଆନ୍ତି, ସେମାନେ ଇଂରାଜୀ ମାଧ୍ୟମରେ ମଧ୍ୟ ସେମାନଙ୍କୁ କୁହାଯାଏ ଓଡ଼ିଆକୁ ମଧ୍ୟ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଅ, ହିନ୍ଦୀ ମାଧ୍ୟମରେ ପାଠ ପଢ଼ା। ଏମିତି ସ୍ଥିତିରେ ସେମାନେ ଓଡ଼ିଆ ପ୍ରତି ତାଙ୍କର ଗୋଟେ ଯେଉଁ ସମ୍ପର୍କଟା ବହୁତ ଶିଥିଳ ହେଇଯାଇଥାଏ। ଆମେ ବଙ୍ଗୀୟମାନଙ୍କର ଗୋଟେ ଉଦାହରଣ ଆମ ପାଖରେ ଅଛି। ସିଏ ମଧ୍ୟ ଇଂରାଜୀ ମାଧ୍ୟମରେ ପାଠ ପଢ଼ିଲେ ମଧ୍ୟ ସିଏ ରବୀନ୍ଦ୍ରନାଥଙ୍କର ସାହିତ୍ୟ ସିଏ ପଢ଼େ, ରବୀନ୍ଦ୍ର ସଙ୍ଗୀତକୁ ଭଲ ପାଏ ଏବଂ ଅନେକ ଯେଉଁ ବଙ୍ଗୀୟ ଉପନ୍ୟାସକାର ତାଙ୍କର ସାହିତ୍ୟକୁ ମଧ୍ୟ ସିଏ ପଢ଼ିବାରେ ସେମାନେ ସମୟ କିଛି କିଛି ବିନିଯୋଗ କରିଥାନ୍ତି, ଯାହା ଆମେ ଓଡ଼ିଶାରେ କ୍ୱଚିତ ଦେଖିଥାଉ। ଯଦି ଆମେ ଓଡ଼ିଆ ମନସ୍କ ହେଇକି ଓଡ଼ିଆ ପିଲାଙ୍କୁ ଓଡ଼ିଆ ଭାଷା ପଢ଼ାଇବା ବୋଲି ଚିନ୍ତା କରିବା, ତାହେଲେ ଇଂରାଜୀ ଭାଷାରେ ସେମାନେ ଚାକିରି ପାଇପାରିବେନି ଅନ୍ୟ ଦେଶରେ। ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ? ନାଇଁ, ସମୟର ଯାହା ଆବଶ୍ୟକତା ଆମେ ତ ତାକୁ ମାନିବାକୁ ପଡ଼ିବ। ଆମେ ଇଂରାଜୀ ପଢ଼ିବା ନାହିଁ ଏମିତି କଥା ମୁଁ ତ କେବେ କହିବି ନାହିଁ, କାରଣ ସାହିତ୍ୟର କୌଣସି ଭାଷା ନଥାଏ। ସେ ଇଂରାଜୀ ହଉ କି ସେ ପଞ୍ଜାବୀ ହଉ କି ଓଡ଼ିଆ ହଉ ବା ସେ ଚେକ୍ ରିପବ୍ଲିକର ଭାଷା ହଉ, ରଷିଆନ ହଉ, ଜାପାନିଜ ହଉ, ସାହିତ୍ୟରେ ଯେଉଁ ଭଲ ସାହିତ୍ୟର ଯେଉଁ ରସ ସଂଗ୍ରହ କରିବା ପାଇଁ ଆମେ ଭାଷାର ଯେଉଁ ଆମ ବ୍ୟାରିକେଡ୍ ଗୁଡ଼ା ରହିଛି ତାକୁ ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ତା ସହିତ ନିଜ ମାତୃଭାଷା ପ୍ରତି ମଧ୍ୟ ଗୋଟେ ସମ୍ମାନ ବୋଧ ରହିବା ଦରକାର, ମାତୃଭାଷାକୁ ମଧ୍ୟ ଅକ୍ତିଆର କରିବା ଦରକାର। ଆଧ୍ୟାତ୍ମିକ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଆପଣ କ'ଣ ପ୍ରଭାବ ଦେଖନ୍ତି? ମୁଁ ଆଧ୍ୟାତ୍ମିକତାରେ ତ ନିଶ୍ଚୟ ବିଶ୍ୱାସ କରେ। ଈଶ୍ୱରଙ୍କର ଗୋଟେ ଯେଉଁ ଶକ୍ତି ଅଛି ତାକୁ ତ ଅସ୍ୱୀକାର କରିବାର କୌଣସି କାରଣ ନାହିଁ, କିନ୍ତୁ ସମୟକ୍ରମେ ଗୋଟେ ଧାର୍ମିକ ଉଦ୍ଦାମତା ସହିତ ଅନ୍ଧବିଶ୍ୱାସ ମିଶିଯାଏ, ଯେଉଁ ଆଧ୍ୟାତ୍ମିକତାକୁ ଟିକେ କଳୁଷିତ କଲା ଭଳି ମୋତେ ଲାଗେ। ଧରିଦିଅନ୍ତୁ ଗୋଟେ ଉଦାହରଣ ହେଉଛି ବଳି ପ୍ରଥା। ଏଇ ଯେଉଁ ବଳି ଦେବାଟା ଗୋଟେ ଆଧ୍ୟାତ୍ମିକତା ସହିତ ଧର୍ମ ମିଶିଯିବା ବା ଗୋଟେ ରିଚୁଆଲ୍ସ କିଛି ଏଇଭଳିଆ ତା ସାଙ୍ଗରେ ମିଶି ମିଶି ଗୋଟେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସପୂର୍ଣ୍ଣ କାର୍ଯ୍ୟରେ ସେଟା ପରିଣତ ହେଇଯାଏ। ବାସ୍ତୁ, ଏ ଯେଉଁ ରାଶିଫଳ, ଏଟାକୁ ଏତେ ପ୍ରାଧାନ୍ୟ ଦିଆଯାଉଛି ଏବଂ ତାକୁ ଆସ୍ତେ ଆସ୍ତେ ଆଧ୍ୟାତ୍ମିକତା ସହିତ ଯୋଡ଼ି ଦିଆଯାଉଛି, ଆମ ଜନଜୀବନ ସହିତ ତାକୁ ଯୋଡ଼ି ଦିଆଯାଉଛି। ଏଥିରେ ମଣିଷର ଯେଉଁ ଆଧ୍ୟାତ୍ମିକ ଉନ୍ନତି ହେବା କଥା ସେଇଟା ହେଇପାରୁନାହିଁ। ଆଧ୍ୟାତ୍ମିକତାର ଯେଉଁ ଗୋଟେ ତାର ପବିତ୍ର ରୂପ ସେଇଟା ଆସ୍ତେ ଆସ୍ତେ କଳୁଷିତ ହେଉଛି ବୋଲି ମୁଁ ଅନୁଭବ କରୁଛି। ନୂତନ ଆଉ ତରୁଣ ପିଢ଼ିର ଲେଖକ ଲେଖିକାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ମୁଁ ଏଇ ଯେଉଁ ତରୁଣ ଲେଖକ ଏବଂ ଯୁବ ଲେଖକ ଯେଉଁମାନେ କିଛି ଦିନ ଲେଖିଲେଣି ବା ନୂଆ କରି ଲେଖୁଛନ୍ତି, ସେମାନଙ୍କ ପ୍ରତି ମୋର ବାର୍ତ୍ତା ତ ମୁଁ କହିବିନି, ଗୋଟେ ମୋର ପରାମର୍ଶ ହେବ ଯେ ସେମାନେ ପ୍ରଥମେ ଅଧ୍ୟୟନ କରନ୍ତୁ। ନିଜ ସାହିତ୍ୟର ଯେଉଁ ଗୋଟେ ମୂଳ ପିଣ୍ଡ ସହିତ ଆଗେ ପରିଚିତ ହୁଅନ୍ତୁ, ଆମର ପୂର୍ବସୂରୀମାନଙ୍କୁ ପଢ଼ନ୍ତୁ, ତାପରେ ସେମାନେ ପରବର୍ତ୍ତୀ ସମୟରେ ନିଜର ସାହିତ୍ୟ ସର୍ଜନା ପ୍ରତି ମନସ୍କ ହୁଅନ୍ତୁ। ତେବେ ତା ଅର୍ଥ ନୁହେଁ ଯେ ସେମାନେ ଅନେକ ପଢ଼ିବେ କିଛି ଲେଖିବେନି, ସେମିତି ନୁହେଁ। କିନ୍ତୁ ଆମର ପୂର୍ବସୂରୀମାନେ ବି କହିଛନ୍ତି, ଯେଉଁମାନେ ବଡ଼ ବଡ଼ ଲେଖକମାନେ, ଯେ ଗାଡ଼ିଏ ପଢ଼ିଲେ ଧାଡ଼ିଏ ଲେଖିବ। ଏଇଟା ହେଲେ ଗୋଟେ ପ୍ରକୃତରେ ତା ସୃଷ୍ଟିର ଗୋଟେ ମର୍ଯ୍ୟାଦାବନ୍ତ ସୃଷ୍ଟି ସେ ସୃଷ୍ଟି କରିପାରିବ, ଗୋଟେ ସଫଳ ସୃଷ୍ଟି ହେଇପାରିବ। ଏଇ ଘରକୁ ଅନେକ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରିବାକୁ ଆସୁଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ଆମର, ଅନେକ ଶିଶୁ ଅନେକ କିଶୋର ବାଳକ ବାଳିକା ଆର୍ଥିକ ଅଭାବରୁ ପିତାମାତାହୀନ ଯେଉଁ ସନ୍ତାନମାନେ ଶିକ୍ଷା ଅର୍ଜନ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଏ ବହି ଘରରେ କ'ଣ ସୁବିଧା ଅଛି? ନାଇଁ, ଆମେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଆମେ ବ୍ୟବସ୍ଥା କରିନାହୁଁ, କାରଣ ଏଟା ଆରମ୍ଭ ହେଇଛି ଗୋଟେ ପାଠାଗାର। ଯେଉଁମାନେ ପଢ଼ିବାରେ ତାଙ୍କର କିଛି ଅସୁବିଧା ଅଛି, ତାର ଯଦି ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିଲୁ ଯେ ସେ ପିଲାଟି ଗୋଟେ ବହୁତ ଭଲ ପଢ଼ୁଛି ବା ତାର ପଢ଼ିବା ପ୍ରତି ଗୋଟେ ରୁଚି ବା ଗୋଟେ ଆଗ୍ରହ ବହୁତ ଅଛି, କିନ୍ତୁ ସେ ପଇସା କିଛି ଦେବାରେ ଟିକେ ତାର ଅସୁବିଧା ଅଛି, ତେଣୁ ଆମେ ହୁଏତ ଆଗାମୀ ଦିନରେ ସେମାନଙ୍କ ପାଇଁ ଗୋଟେ ଫ୍ରିରେ ଆମେ ପଢ଼ିବା ପାଇଁ ବ୍ୟବସ୍ଥା କରିପାରୁ ବା ଆଂଶିକ ତା ପାଖରୁ ଦେୟ ନେଇପାରୁ। କିନ୍ତୁ ତାର ସେମିତି ଗୋଟେ ପରିସ୍ଥିତି ଆମେ ଅନୁଭବ କରିବା ଦରକାର ଯେ ସିଏ ଏଥିରେ ତାର କିଛି ବ୍ୟୟ କରିକି ପଢ଼ିପାରିବ ନାହିଁ। ଯେହେତୁ ଆପଣ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ସେ ଦୃଷ୍ଟିକୋଣରୁ ଆମେ ଆପଣଙ୍କୁ ଏଇ ବାର୍ତ୍ତା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁମାନେ ଆମର ଦେଖୁଛନ୍ତି, କିଛି ସୁବିଧା ସୁଯୋଗ ସେଇମାନଙ୍କ ପାଇଁ ଥିଲେ ସେମାନେ ନିଶ୍ଚିତ ଭାବେ ଆପଣମାନଙ୍କୁ ଆସିକି ଯୋଗାଯୋଗ କରିବେ। ସେଇଥିପାଇଁ ଏହାକୁ ଆମେ ଆଲୋଚନାର ପରିସରକୁ ନେଲୁ ଯେ କିଛି ସୁବିଧା ସେମାନଙ୍କ ପାଇଁ ଅଛି କି? ହଁ, ସେମାନଙ୍କ ପାଇଁ ଅଛି ସୁବିଧା। ବିଶେଷ କରି ଯେଉଁମାନେ ବଞ୍ଚିତ ବର୍ଗ ବା ଟିକେ ଗରିବ ଶ୍ରେଣୀର ଯାହାକୁ ଆପଣମାନେ କହୁଛନ୍ତି, ସେମାନଙ୍କୁ ଆମେ ଯଥାସମ୍ଭବ କିଛି ସହଯୋଗ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବୁ। ସେମାନେ ଆସିଲେ ଏବଂ ତାଙ୍କର ମନର କଥା କହିଲେ ହୁଏତ ଆମେ ତାଙ୍କୁ ସାହାଯ୍ୟ କରୁ। ଆମେ ଯେ ସାହାଯ୍ୟ କରୁନାହୁଁ ନୁହଁ, ଅନେକ ମଧ୍ୟ ପିଲାମାନେ ଏଠି ପଢ଼ନ୍ତି ଆଉ ଆମେ ମଧ୍ୟ ତାଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିଆସୁଛୁ। ପ୍ରଚଳିତ ସମାଜର ସ୍ୱରୂପକୁ ଆପଣ କିଭଳି ଗ୍ରହଣ କରନ୍ତି ଆଉ ଏହା ବଦଳେଇବା ଆବଶ୍ୟକ କି? ଆପଣଙ୍କର ଏ ଦିଗରେ ମତ କ'ଣ? ବର୍ତ୍ତମାନ ସମାଜ ଯେଉଁ ସ୍ଥିତିରେ ଆସି ପହଞ୍ଚିଛି, ମୁଁ ଭାବୁଛି ସେ ସମାଜ ଗୋଟେ ଜଟିଳ ସମୟ ଦେଇକରି ଗତି କରୁଛି ଏବଂ ତାର ସ୍ୱରୂପ ଆସ୍ତେ ଆସ୍ତେ କଳୁଷିତ ହେବା ଲାଗିଛି। ସମାଜର ଯେଉଁ ସ୍ୱରୂପ ଥିଲା, ଯେଉଁ ସେ ସ୍ୱରୂପ ନିଶ୍ଚିତ ଭାବରେ ବିବର୍ତ୍ତିତ ହେଇଛି ଏବଂ ଯେଉଁ ସମାଜରୁ ଆମେ ଯାହା ଯାହା ଆଶା କରୁଥିଲୁ ସେ ସମାଜ ବଦଳି ଯାଇଛି। ନିଶା, ଆତଙ୍କବାଦ, ହତ୍ୟା, ଧର୍ଷଣ ଏବଂ ଏଇଭଳି ବହୁବିଧ ଅପରାଧ ଦ୍ୱାରା ସମାଜର ଯେଉଁ କ୍ଷତାକ୍ତ ହେଇଛି, ସମାଜ କ୍ଷତାକ୍ତ ହେଇଛି। ଆମେ ଚାହୁଁଛୁ ଯେ ସମାଜକୁ ଆମେ ତାର ଯେଉଁ ବର୍ତ୍ତମାନର ଯେଉଁ ସ୍ଥିତି, ତାର ସ୍ୱରୂପ, ତାକୁ ଆମେ ବଦଳାଇବାର ଆବଶ୍ୟକତା ଅଛି। ଅବଶ୍ୟ ଏହା ଅତି ସହଜ କଥା ନୁହେଁ, କିନ୍ତୁ କିଛି ଚିନ୍ତା ନାୟକ, କିଛି ସମାଜ ସଂସ୍କାରକ ଏବଂ ସମାଜକୁ ବଦଳାଇବା ପାଇଁ ଇଚ୍ଛୁକ କିଛି ବ୍ୟକ୍ତି, ସେମାନେ ନିଶ୍ଚିତ ଭାବରେ ନିରନ୍ତର ଭାବରେ ଚିନ୍ତା କରୁଛନ୍ତି। ସେମାନଙ୍କର ନିଜର ସମସ୍ତ ସ୍ୱାର୍ଥ ତ୍ୟାଗ କରି ସମାଜକୁ ନୂଆ ରୂପରେ ଗଢ଼ିବା ପାଇଁ ଦିଗ୍ଦର୍ଶନ ଦେବେ। ଯାହା ହଉ ସାର୍, ଆପଣ ବହୁତ ବ୍ୟସ୍ତତାର ଜୀବନ ଅତିବାହିତ କରୁଛନ୍ତି। ଆମେ ଏଇଠି କଥା ହଉ ହଉ ଆପଣଙ୍କୁ ବ୍ୟସ୍ତତାର ଜଣାପଡ଼ୁଛି ଯେ ଆପଣଙ୍କୁ ଅନେକ ଲୋକ ଅପେକ୍ଷା କରିଛନ୍ତି ଏଇ ବହି ଘରେ ବହି ପଢ଼ିବା ପାଇଁ ହେଉ କିମ୍ବା ବହି କିଣିବା ପାଇଁ ହେଉ, କିଛି ପାଇଁ ହେଲେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏତେ ସବୁ ସମସ୍ୟା ଭିତରୁ ବାହାରି ଆପଣ କିଛି ସମୟ ଦେଇଛନ୍ତି ଏବଂ ଆପଣଙ୍କ ବହି ଘରର ଉଦ୍ଦେଶ୍ୟ, ସାହିତ୍ୟ, ସମାଜ ସେବା ସବୁ ବିଷୟରେ ଆମ ଦର୍ଶକଙ୍କୁ କିଛି ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜଣେ ଟେକ୍ସଟାଇଲ ଇଞ୍ଜିନିୟରରୁ ସାହିତ୍ୟକୁ ବୃତ୍ତି ଭାବେ ଗ୍ରହଣ କରିବା ଏବଂ ସେଥିରେ ପରିବାର ତାଙ୍କୁ ସାହାଯ୍ୟ କରିବା, ଇଏ ଗୋଟେ ଲମ୍ବା କାହାଣୀ। ଯାହା ହଉ, ସମସ୍ତେ ସହଯୋଗ ହେଇ ଏହି ବହିର ବୈକୁଣ୍ଠ ଘରକୁ ଆଗକୁ ଗତିଶୀଳ କରିବାରେ ଚେଷ୍ଟା ଚଲେଇଛନ୍ତି। ଆମେ ଆଶା କରିବୁ ଅନେକ ଛାତ୍ରଛାତ୍ରୀ, ସାହିତ୍ୟ ପ୍ରେମୀ ବନ୍ଧୁ କିଛି ଆସନ୍ତୁ, ବହି ଘରୁ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଅଭୟ ସାର୍ ଏବଂ ତାଙ୍କ ପରିବାରର ଉଦ୍ଦେଶ୍ୟ ସଫଳ ହେଉ। ଈଶ୍ୱରଙ୍କ ପାଖରେ ପରିବାରର ସମ୍ପୂର୍ଣ୍ଣ ମଙ୍ଗଳ କାମନା କରିବୁ।